ଫସଲ ଆବଶ୍ୟକ କରୁଥିବା ସାରମାନଙ୍କ ମଧ୍ୟରେ ପଟାସ ସାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପଟାସ ସାର ଗଛ ମଧ୍ୟରେ ଗତିଶୀଳ ହୋଇଥାଏ, କିନ୍ତୁ ପଟାସ ସାର ମାଟିରେ ପ୍ରୟୋଗ କଲେ ଏହା ମନ୍ଥର ଗତି ହୋଇଥାଏ, ଅର୍ଥାତ୍ ଗଛ ମାଟିରୁ ପଟାସ ସାରକୁ ପାଇବା ପାଇଁ ବିଳମ୍ବ ହୋଇଥାଏ। ଧାନ ଫସଲରେ ପାଖାପାଖି 10% ପର୍ଯ୍ୟନ୍ତ ମିଥେନ୍ ଗ୍ୟାସ୍ ନିର୍ଗମନ ହୋଇଥାଏ। ଯଦି ଆମେ ଫସଲରେ ପଟାସ ସାରକୁ ପ୍ରୟୋଗ କରିବା, ମିଥେନ୍ ଗ୍ୟାସ୍ ନିର୍ଗମନର ପରିମାଣ ମଧ୍ୟ କମିଯାଇଥାଏ। ଠିକ୍ ସେହିପରି ମାଟିରେ ପଟାସ ସାର ପ୍ରୟୋଗ କଲେ ଅନେକ ପ୍ରକାର ଲାଭ ରହିଛି ଏବଂ ଫସଲର ଗୁଣମାନ ବଢ଼ିବା ସହିତ ଫସଲ ଅମଳ ମଧ୍ୟ ବଢ଼ିଥାଏ। ତେଣୁ ଆସନ୍ତୁ ଏବେ ଜାଣିବା ଧାନ ଫସଲରେ ପଟାସ ସାରର ଭୂମିକା ଏବଂ ଫସଲ ଏହାକୁ ପ୍ରୟୋଗ କରିବା ଫଳରେ ଏହା କିପରି ସୁରକ୍ଷା କବଚ ରୂପେ ବ୍ୟବହାର କରାଯାଇପାରିବ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଧାନ ଫସଲରେ ପଟାସ ସାରକୁ କେଉଁ ସମୟରେ ପ୍ରୟୋଗ କରିବା, କେତେ ପରିମାଣ ପ୍ରୟୋଗ କରିବା, ତା ଫଳରେ ଫସଲକୁ ରୋଗ ପୋକ ଦାଉରୁ ରକ୍ଷା କରିପାରିବା ଏବଂ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ କବଳରୁ ରକ୍ଷା କରିପାରିବା, ତା ଛଡ଼ା ଫସଲର ଗୁଣମାନ ଅଧିକ ବୃଦ୍ଧି ହୋଇପାରିବ ଏବଂ ଚମକ ଆସିପାରିବ, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଫସଲରେ ପଟାସ ସାର ବ୍ୟବହାର କରୁଛନ୍ତି କି, କେଉଁ ସମୟରେ ପ୍ରୟୋଗ କରୁଛନ୍ତି ଏବଂ କେତେ ପରିମାଣ ପ୍ରୟୋଗ କରୁଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ। ନାଇଟ୍ରୋଜେନ୍ ସାର ପରେ ଫସଲରେ ପଟାସ ସାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜଳସେଚିତ ଜମିରେ ଏ ପଟାସ ସାରର ଆବଶ୍ୟକତା ଅଧିକା ପଡ଼ିଥାଏ। ପଟାସ ସାର ଫସଲ ଚେରକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ, ଫଳରେ ଫସଲରେ ମରୁଡ଼ି ସହନ ଶକ୍ତି ବଢ଼ିଥାଏ। ଠିକ୍ ସେହିପରି ପଟାସ ସାର କାଣ୍ଡକୁ ମଜବୁତ କରିଥାଏ, କାଣ୍ଡରେ ସେଲୁଲୋଜ୍ ତିଆରି କରିଥାଏ, ତା ଫଳରେ କାଣ୍ଡ ମଜବୁତ ହେବା ଫଳରେ ଧାନ ସହଜରେ ପଡ଼ିଯାଇନଥାଏ। ଠିକ୍ ସେହିପରି ଫସଲ ଲାଗୁଥିବା କେତେକ କବକଜନିତ ରୋଗ ଯେପରିକି ମୂଳ ସଢ଼ା ରୋଗ, ପତ୍ରପୋଡ଼ା ରୋଗ, ଜୀବାଣୁଜନିତ ପତ୍ରପୋଡ଼ା ରୋଗ, ନେମାଟୋଡ୍, ଅନିଷ୍ଟକାରୀ ପୋକମାନଙ୍କ ଆକ୍ରମଣ, ଏସବୁ ପ୍ରତି ସହନ ଶକ୍ତି ବଢ଼ାଇଥାଏ ଏ ପଟାସ ସାର। ଧାନ ଫସଲ କ୍ଷୀର ଢୁକିବା ସମୟରେ ଯଦି ଆମେ ପଟାସ ସାରକୁ ବ୍ୟବହାର କରିବା, ତାହେଲେ ଧାନ ଅଗାଡ଼ି ହୋଇନଥାଏ, ତା ଛଡ଼ା ଧାନ ଓଜନ ହୋଇଥାଏ ଏବଂ ଧାନରେ ଚମକ ମଧ୍ୟ ଆସିଥାଏ। ଠିକ୍ ସେହିପରି ଫସଲରେ ପଟାସ ସାର ପ୍ରୟୋଗ କଲେ ଏହା ପ୍ରୋଟିନ୍ ଏବଂ ସୁଗାର ଉତ୍ପାଦନ ବଢ଼ାଇଥାଏ, ଫଳରେ ଫସଲର ଓଜନ ବଢ଼ିଥାଏ। ଠିକ୍ ସେହିପରି ସୁଗାରକୁ ଷ୍ଟାର୍ଚ୍ଚରେ ମଧ୍ୟ ପରିଣତ କରିଥାଏ ଏ ପଟାସ ସାର। ଫସଲ ସହଜରେ ଫସ୍ଫରସ୍ ଏବଂ ଜିଙ୍କ୍ସ ଅନୁସାରକୁ ଗ୍ରହଣ କରିବା ପାଇଁ ଏ ପଟାସ ସାର ସହାୟତା କରିଥାଏ। ଜୀବକୋଷରେ ଚାପ ଏବଂ ଅମ୍ଳତା ଏହାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ ଏ ପଟାସ ସାର। ଠିକ୍ ସେହିପରି ପତ୍ର ଏବଂ ଗଛରେ ଯେଉଁ ଜଳୀୟ ବାଷ୍ପ ବାଷ୍ପୀକରଣ ହୁଏ ତାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ ପଟାସ ସାର। ଠିକ୍ ସେହିପରି ପତ୍ରରେ ଯେଉଁ ଭାସ୍ଲେଷଣ ପ୍ରକ୍ରିୟା ହୋଇଥା� ବା ATP ପ୍ରସ୍ତୁତ ହୋଇଥାଏ, ଯାହାକି ଭାସ୍ଲେଷଣ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ ଏବଂ ପାଣି ଏବଂ କାର୍ବୋହାଇଡ୍ରେଟ୍ ପ୍ରସ୍ତୁତି ହେବା ସ୍ଥାନରୁ ଷ୍ଟୋରେଜ୍ ବା ଯେଉଁଠି ସଂରକ୍ଷଣ ହୋଇ ରହିବ ସେ ଜାଗାକୁ ଟ୍ରାନ୍ସପୋର୍ଟ କରିଥାଏ, ଅର୍ଥାତ୍ ତାକୁ ଗତିଶୀଳ କରାଇଥାଏ ଏ ପଟାସ ସାର। ଠିକ୍ ସେଭଳି ପଟାସ ସାର ଏଭଳି ଅନେକ ପ୍ରକାର ଗୁଣ ରହିଛି, ଏଭଳି ପଟାସ ସାରର ଗଛର ଅନେକ ପ୍ରକାର କାର୍ଯ୍ୟ ରହିଛି। ଫସଲ ଯଦି ପଟାସ ସାର ଅଭାବ ହୁଏ ତାହେଲେ ଏହାର ତଳପତ୍ରରେ ଏହାର ଅଭାବ ପରିଲକ୍ଷିତ ହୋଇଥାଏ, ଯେପରିକି ପତ୍ର ହଳଦିଆ ହୋଇଯାଏ, ପତ୍ରର ଅଗ ଶୁଖିଯାଏ ବା ଲାଲ ପଡ଼ିଯାଏ। ଠିକ୍ ସେପରି ଧାନ ଫସଲରେ ପତ୍ର ଅଗ ଭାଗ ମଧ୍ୟ ଲାଲ ହୋଇଯାଏ, ପତ୍ର ଧାର ହଳଦିଆ ହୋଇଯାଏ ଏବଂ ପୋଡ଼ିଯିବା ପରି ମଧ୍ୟ ଦେଖାଯାଏ ଏବଂ ପତ୍ର ଝଡ଼ି ପଡ଼ିଥାଏ। ଠିକ୍ ସେପରି ଗଛର ବୃଦ୍ଧି ଏବଂ ଚେରର ବୃଦ୍ଧି ଠିକ୍ରେ ହୋଇପାରିନଥାଏ, ରୋଗ ପୋକ ପ୍ରତି ସହନଶୀଳତା କମିଯାଇଥାଏ ଏବଂ ପରିବେଶର ଅସନ୍ତୁଳତା ପ୍ରତି ପ୍ରତିରୋଧକ ଶକ୍ତି ମଧ୍ୟ କମିଯାଇଥାଏ। ପଟାସିୟମ ସାର ପ୍ରାକୃତିକ ଉପରେ ଆମେ କେମିତି ପାଇପାରିବା? ପଟାସ ସାର ସାଧାରଣତଃ କଦଳୀ ଚୋପା, କାଠର ପାଉଁଶ ଏବଂ ଗ୍ରୀନ୍ ସ୍ୟାଣ୍ଡ, ଏଥିରେ ପଟାସ ସାର ଭରପୁର ମାତ୍ରାରେ ରହିଛି। ଠିକ୍ ସେହିପରି ଆମେ ପଟାସ ସାରକୁ ମଧ୍ୟ ମାର୍କେଟରୁ ପାଇପାରିବା, ଯେପରିକି ମ୍ୟୁରେଟ୍ ଅଫ୍ ପଟାସ, ଯାହାକି ପଟାସ ଆକାରରେ ମାର୍କେଟରେ ମିଳିଥାଏ। ଏହି ପଟାସିୟମ କ୍ଲୋରାଇଡ଼୍ରେ 60% ପର୍ଯ୍ୟନ୍ତ ପଟାସ ରହିଥାଏ। ଠିକ୍ ସେହିପରି ପଟାସିୟମ ସଲଫେଟ୍, ଯେଉଁଥିରେ 43% ପଟାସ ରହିଥାଏ। ଠିକ୍ ସେଭଳିଆ ପଟାସିୟମ ନାଇଟ୍ରେଟ୍, ଯେଉଁଥିରେ କି 37% ପଟାସ ରହିଥାଏ। ଠିକ୍ ସେପରି NPK କମ୍ପ୍ଲେକ୍ସ ଫର୍ଟିଲାଇଜର୍, ଯେଉଁଥିରେ କି ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ମିଶିକି ରହିଛି। ସେହିଭଳି ସାର ମଧ୍ୟରେ ଯେପରି ଗ୍ରୋମର 10-26-26, ଏଥିରେ ମଧ୍ୟ ପଟାସ ସାର 26% ରହିଛି। ଠିକ୍ ସେପରି ସୁଫଳା 15-15-15, ଏଥିରେ ପଟାସ ସାର 15% ରହିଛି। ଠିକ୍ ସେଭଳିଆ ଗ୍ରୋମର 14-35-14, ଏଥିରେ ମଧ୍ୟ ପଟାସ ସାର 14% ରହିଛି। ସେହିପରି ପାଣିରେ ଦ୍ରବୀଭୂତ ହୋଇପାରୁଥିବା ପଟାସଯୁକ୍ତ ସାର ମଧ୍ୟ ରହିଛି, ଯେପରିକି NPK 0-52-34, ଯେଉଁଥିରେ 34% ପଟାସ ସାର ରହିଛି। ଠିକ୍ ସେପରି NPK 0-0-50, ଯେଉଁଥିରେ କି ପଟାସ ସାର 50% ମଧ୍ୟ ରହିଛି। ମାଟିରେ ପଟାସ ସାର ପ୍ରୟୋଗ କଲେ ପଟାସ K+ ଆୟନ, ଯେଉଁଟାକି ଆୟନିଂ ଫର୍ମ ହିସାବରେ ଆସିବା ପରେ ଗଛ ତାକୁ ଗ୍ରହଣ କରିଥାଏ। ଫସଲ କେତେ ପରିମାଣ ପଟାସ ସାର ଗ୍ରହଣ କରିବ ତାହା ନିର୍ଭର କରିଥାଏ ମାଟିର ଆର୍ଦ୍ରତା, ମାଟିରେ ଥିବା ଅକ୍ସିଜେନର ପରିମାଣ, ମାଟିର ତାପମାତ୍ରା ଏବଂ ମାଟିରେ ଥିବା ଜୈବିକ ସାରର ପରିମାଣ।
ଆମେ କେତେ ଜୈବିକ ସାର ପ୍ରୟୋଗ କରିବା, ତା ଫଳରେ ଉପକାରୀ ଜୀବାଣୁ ଅଧିକା ହେବେ। ଉପକାରୀ ଜୀବାଣୁ ଅଧିକା ହେଲେ ଏଇ ପଟାସ ସାରକୁ ଆୟୋନିକ ଫର୍ମକୁ ତିଆରି କରିବେ ଏବଂ ଗଛ ତାକୁ ଆୟୋନିକ ଫର୍ମରେ ଗଛ ଗ୍ରହଣ କରିପାରିବ। ତେଣୁ ଗଛ ପାଖାପାଖି 70-80% ପର୍ଯ୍ୟନ୍ତ ପଟାସ ସାର ଗ୍ରହଣ କରିପାରିଥାଏ, ଆଉ ବାକି କିଛି ପଟାସ ସାର ମାଟିରେ ପଡ଼ି ରହିଥାଏ। ଫସଲ ପଟାସ ସାର ପାଇବା ପାଇଁ 1-2 ସପ୍ତାହ ସମୟ ଲାଗିଯାଇଥାଏ। ଧାନ ଫସଲରେ ପଟାସ ସାରକୁ ଆମେ କେତେବେଳେ ପ୍ରୟୋଗ କରିବା ଆଉ କେତେ ପରିମାଣରେ ପ୍ରୟୋଗ କରିବା? ପଟାସ ସାରକୁ ସାଧାରଣତଃ ଫସଲରେ ଆମେ ଅନୁମୋଦିତ ପରିମାଣରେ ପ୍ରୟୋଗ କରିବା ଦରକାର ଅଛି। ଯେପରିକି ଧାନ ଫସଲରେ ଯଦି ଆମେ ଅନୁମୋଦିତ ପରିମାଣ 32:16:16 ନେବା, ଅର୍ଥାତ 16 ଭାଗ ପଟାସ ଆବଶ୍ୟକ କରିଥାଏ। ତେଣୁ ସାଧାରଣତଃ ବିଭିନ୍ନ ମାଟିରେ ବିଭିନ୍ନ ପ୍ରକାର ସାର ରହିଥାଏ, ତେଣୁ ଆମକୁ 16-20% ପର୍ଯ୍ୟନ୍ତ ଆମେ ପଟାସ ସାରକୁ ପ୍ରୟୋଗ କରିପାରିବା। ଠିକ୍ ସେହିପରି ଆମେ ପଟାସ ସାରକୁ ଧାନ ଫସଲରେ ମୂଳ ସାର ହିସାବରେ ପ୍ରୟୋଗ କରିବା, କାହିଁକିନା ଧାନ ଫସଲ ଏବଂ ବିଭିନ୍ନ ପ୍ରକାର ଫସଲ ପଟାସ ସାର ପାଇବାକୁ 1-2 ସପ୍ତାହ ଲାଗିଥାଏ। ସେଥିପାଇଁ ଆମକୁ ମୂଳ ସାର ହିସାବରେ ନିଶ୍ଚିତ ଭାବେ ଆମେ ପଟାସ ସାରକୁ ପ୍ରୟୋଗ କରିବା। ତା ଛଡ଼ା ବର୍ତ୍ତମାନ ପରିସ୍ଥିତିରେ ବିଭିନ୍ନ ପ୍ରକାର ରୋଗର ସମସ୍ୟା ଦେଖାଯାଉଛି, ବିଭିନ୍ନ ପ୍ରକାର ପୋକ ଆକ୍ରମଣ ସମସ୍ୟା ଦେଖାଯାଉଛି, ତେଣୁ ମାଟିରେ ୟୁରିଆ ସାର ପ୍ରୟୋଗ କଲେ ଏହାର ପରିମାଣ ବଢ଼ିଯାଉଛି। ତେଣୁ ବର୍ତ୍ତମାନ ପିଲ ଅବସ୍ଥାରେ ମଧ୍ୟ ଆମେ ୟୁରିଆ ସାର ସହିତ ମଧ୍ୟ ପଟାସ ସାରକୁ ପ୍ରୟୋଗ କରିବା। ତା ଛଡ଼ା ଆମର ଧାନର ଥୋଡ଼ ଅବସ୍ଥାରେ ମଧ୍ୟ ଆମେ ପଟାସ ସାରକୁ ପ୍ରୟୋଗ କରିବା, ଯାହାକି ଧାନ ଅଗାଡ଼ି ହେବ ନାହିଁ ଏବଂ ଧାନର ଚମକ ଆସିବ ଏବଂ ଓଜନ ଆସିବ। ସେଥିପାଇଁ ଆମେ ପଟାସ ସାରକୁ ଫସଲ ଥୋଡ଼ ଅବସ୍ଥାରେ ମଧ୍ୟ ପ୍ରୟୋଗ କରିବା। ସେଥିପାଇଁ ଆମେ ଧାନ ଫସଲର ମୂଳ ସାର ହିସାବରେ DAP ସାର ସହିତ 1:15-17 କିଲୋ ପଟାସ ସାର ପ୍ରୟୋଗ କରିବା ଏବଂ ପିଲ ସାର ସମୟରେ ୟୁରିଆ ସାର ସହିତ 1:10 କେଜି ପଟାସ ସାର ପ୍ରୟୋଗ କରିବା। ଠିକ୍ ସେହିପରି ଥୋଡ଼ ଅବସ୍ଥାରେ ମଧ୍ୟ ଆମର ୟୁରିଆ ସାର ସହିତ 8-10 କେଜି ପଟାସ ସାରକୁ ପ୍ରୟୋଗ କରିବା ଦରକାର ଅଛି। ତା ଛଡ଼ା ଧାନର ଥୋଡ଼ ଅବସ୍ଥାରେ ଆମେ ଯଦି ପଟାସ ସାରକୁ ଯେପରିକି NPK 0-52-34 ଏହାକୁ ଯଦି ଲିଟର ପ୍ରତି 5 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିବା, ତାହେଲେ ଫସଲର ପଟାସ ସାର ପାଇପାରିଥାଏ। ଠିକ୍ ସେହିପରି ଧାନ କ୍ଷୀର ଢୋକିବା ସମୟରେ ଯଦି NPK 0-50 ଲିଟର ପ୍ରତି 5 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିବା, ତାହେଲେ ଧାନ ଅଗାଡ଼ି ହୋଇନଥାଏ, ଧାନ ଓଜନିଆ ହୋଇଥାଏ ଏବଂ ଧାନର ଚମକ ଆସିଥାଏ। ଆପଣ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।